ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ତ ସଂକ୍ରାନ୍ତି ଯେହେତୁ ଆଉ ରଜ ବି, ତ ଚାଲ ଆମେ ଆଜି ମନ୍ଦିର ଯିବା। ଆମେ ଯେଉଁଠି ରହୁଛୁ ହାଇଦ୍ରାବାଦର ପାଖ ଆଖରେ ବହୁତ ବହୁତ ଗୁଡ଼ାଏ ମନ୍ଦିର ଅଛି। ଚାଲ ଆଜି ବୁଲିବାକୁ ଯିବା। ଏଇଟା ହେଉଛି ଶିବ ମନ୍ଦିର। ଆଉ ଏଠି ଦେଖ କେତେ ସୁନ୍ଦର ଫଟୋଟେ ମରା ହେଇଛି, ଶିବଙ୍କ 108 ନାମ ଏଠି ଅଛି। ତ ଏଇଟା ହେଉଛି ମନ୍ଦିରର ଭିତର। ଏଇଠି ଯେଉଁ ଦେଖୁଛନ୍ତି ଘାସ, ସେଗୁଡ଼ାକ ଗାଈ ସେଇଠି ରହୁଛନ୍ତି, ସେ ତାଙ୍କୁ ଖାଇବାକୁ ଦିଅନ୍ତି। ଆଉ ଏଇଟା ହେଉଛି ସେଠିକାର ଜଗନ୍ନାଥ ମନ୍ଦିର। ମାନେ ଆମର ତ କହିବା ଆମେ ଜଗନ୍ନାଥ ମନ୍ଦିର, କିନ୍ତୁ ସେଠି ତାଙ୍କର ଲେଖିଛନ୍ତି କ'ଣ ଜଗଦୀଶ ମନ୍ଦିର। ଆଉ ତ ସେଥିପାଇଁ ଆମେ ବୁଲିବା ପାଇଁ ଯାଇଥିଲୁ। ସେଇଠି ପାଖରେ ଅଛି ବହୁତ, ମାନେ ଶିବ ମନ୍ଦିର ପାଖରେ ଏ ମନ୍ଦିର ଅଛି। ତାପରେ ଏଇ ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଆମର ଏ ମନ୍ଦିର ବି ଅଛି, ଶିବ ମନ୍ଦିର, ଆହୁରି 2 3ଟା ମନ୍ଦିର ଅଛି। ବାସ୍ ଟିକେ ସକାଳୁ ପୂଜା ସରିଗଲାଣି ବୋଧେ, ସେଥିପାଇଁ ଟିକେ ତାଲା ପଡ଼ିଛି। ତାପରେ ଆମେ ପଳେଇ ଆସିଥିଲୁ ଏଠିକି ପାଖରେ ଥିବା ବିଷ୍ଣୁ ମନ୍ଦିର ପାଖକୁ। ଆଉ ଏଇ ମନ୍ଦିର ଭିତର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଗଛ ଲଗା ହେଇଛି, ବହୁତ ସୁନ୍ଦର ସାଜସଜା ହେଇଛି। ଆଉ ତ ଏଇଠି ସବୁଆଡ଼େ ଏମିତି ସିନ୍ଦୁର ତିଲକ ଦେଖାଯିବ ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ମନ୍ଦିରଟା। ଏଇଠି ଦେଖନ୍ତୁ କେତେ ଗୁଡ଼ାଏ କଇଁଛ ଅଛନ୍ତି, ଆଉ ସମସ୍ତେ ବଞ୍ଚିଛନ୍ତି, ସମସ୍ତେ ମୁଭମେଣ୍ଟ ସମସ୍ତଙ୍କର ହେଉଛି। ବଢ଼ିଆ ଲାଗିଲା ଏ ମନ୍ଦିର ଯାଇକି। ଯେହେତୁ ଆମର ପର୍ବ ଓଡ଼ିଶାର, ତ ଟିକେ ଆମେ ବି ପାଳିବା ନା, ବାହାରେ ରହିଲେ କ'ଣ ହେଲା, ପାଳିବାକୁ ତ ପଡ଼ିବ। ତ ସେଥିପାଇଁ ଆମେ ସବୁ ମନ୍ଦିର ଯାଇଥିଲୁ। ମନ୍ଦିର ମୁଁ ଏମିତିରେ ବି ସଂକ୍ରାନ୍ତିରେ ଶିବ ମନ୍ଦିର ଯାଏ, ଆଉ ଆଜି ଟିକେ ଏକ୍ସଟ୍ରା ଆଉ ଟିକେ ମନ୍ଦିର ସବୁ ବୁଲି ଆସିଲି। ବହୁତ ମନକୁ ଶାନ୍ତି ଲାଗିଲା।